ଆଜି ଆମ ପୁଲିସ ତରଫରୁ ମହାଶିବରାତ୍ରି ଯେଉଁ ଲିଙ୍ଗରାଜ ମନ୍ଦିରରେ ପାଳିତ ହେବ ସେଥିପାଇଁ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଠି ଆମ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀଙ୍କ ବ୍ୟତୀତ ଆମର ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଯେମିତିକି ଆଡ଼ିସନାଲ୍ କମିଶନର BMC ଏକ୍ଜିକ୍ୟୁଟିଭ୍ ଅଫିସର ଆମ ଲିଙ୍ଗରାଜ ଟେମ୍ପଲ ଏମିତି ସବୁ ଲାଇନ୍ ଅଧିକାରୀମାନେ ଉପସ୍ଥିତ ଥିଲେ। ଆପଣ ଜାଣିଥିବେ BMC କମିଶନର ଏଇ ଯେଉଁ ମହାଶିବରାତ୍ରି କେମିତି ପାଳନ କରାଯିବ ତା ଉପରେ ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି। ତା ପୂର୍ବରୁ ଜିଲ୍ଲାପାଳ ବି ଗୋଟେ କୋଅର୍ଡ଼ିନେସନ୍ ମିଟିଂ ନେଇଥିଲେ। ଆଜି ଏଇ କେମିତି ସୁସମନ୍ୱୟ ସହିତ ପ୍ରଭୁଙ୍କର ଜାଗର ଯାତ୍ରା ପାଳନ କରାଯିବ ସେ ବିଷୟରେ ଆମର ଡିସ୍କସନ୍ ହେଲା। ଯେଉଁ ଗାଇଡ଼ଲାଇନ୍ ଏଥର କରାଯାଇଛି BMC ତରଫରୁ ସେଇ ଗାଇଡ଼ଲାଇନ୍ ମୁତାବିକ ଦର୍ଶନ ହେବ, କିନ୍ତୁ ସାହାଣ ମେଲା ହେବନି, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଦର୍ଶନ ହେବ। ତେଣୁ ପୁଲିସର ଗୋଟେ ଦାୟିତ୍ୱ ରହିଛି ଯେ କେମିତି ସୁରୁଖୁରୁରେ ଦର୍ଶନ ଭକ୍ତମାନଙ୍କର କରାଯାଇପାରିବ। ଏହା ସତ୍ତ୍ୱେ କୋଭିଡ୍ କଟକଣା ଏବେ ବି ଲାଗୁ ରହିଛି, ଯେମିତି ନିର୍ଦ୍ଦେଶ ରହିଛି ଯେ ଦୁଇ ଭକ୍ତଜନଙ୍କ ଭିତରେ 6 ଫୁଟର ଦୂରତା ରହିବ। ଭକ୍ତଜନ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତେ ମାସ୍କ ପରିଧାନ କରିବେ। ଆମର ସାହାଣ ମେଲା ହେବନି, ନିର୍ଦ୍ଦିଷ୍ଟ ଜାଗା ପର୍ଯ୍ୟନ୍ତ ଦର୍ଶନ ହେବ। ଏସବୁ ବିଷୟରେ ଡିସ୍କସନ୍ ହେଲା, ତାକୁ କେମିତି ଏନ୍ସିଓର କରାଯିବ। ଏହି ବୈଠକରେ ଉପସ୍ଥିତ ଯେଉଁ ସେବାୟତ ବନ୍ଧୁମାନେ ସେମାନେ ସବୁ ଯେମିତି କରି ଆସିଛନ୍ତି ଅତୀତରେ ପ୍ରତିଶ୍ରୁତି ଦେଲେ ଯେ ନିର୍ଦ୍ଦିଷ୍ଟ ସମୟରେ ଆମର ମହାଦୀପ ଉଠିବ। ଗୋଟେ ବଡ଼ ଦାୟିତ୍ୱ ରହେ ଟ୍ରାଫିକ୍, ଆମର ଏଠି ଟ୍ରାଫିକ୍ର ଯେଉଁ କଟକଣା ବା ଯେଉଁ ଆଡ଼ଭାଇଜରି ସେଇଟା ଆମେ ଅତିଶୀଘ୍ର କମିଶନରେଟ୍ ପୁଲିସ ତରଫରୁ ଇସ୍ୟୁ କରିବୁ। ଆମର DCP ଟ୍ରାଫିକ୍ ଓ ଟ୍ରାଫିକ୍ର ଅନ୍ୟ ବରିଷ୍ଠ ଅଧିକାରୀ ଥିଲେ। ତେଣୁ ମୋର ଦୃଢ଼ ବିଶ୍ୱାସ ଯେ ଯେଉଁ କୋଭିଡ୍ କଟକଣା ଆଜି ଅଛି ଆଉ ତା ମୁତାବିକ ଯେଉଁଭଳିଆ ଭୁବନେଶ୍ୱର ମ୍ୟୁନିସିପାଲ କମିଶନରଙ୍କର ନିର୍ଦ୍ଦେଶନାମା ଆସିଛି ତାକୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ ପ୍ରଭୁ ଲିଙ୍ଗରାଜଙ୍କର ଏହି ମହାଶିବରାତ୍ରି ଯାତ୍ରା ସୁରୁଖୁରୁରେ ହେବ। ସେଥିପାଇଁ ଆଜି ଆମେ ସମନ୍ୱୟ ଯେଉଁ ସଭାରେ ସେ କମିଟମେଣ୍ଟ କଲୁ, ତୁରନ୍ତ ଆମେ ଯେଉଁ ଇଲାବୋରେଟ୍ ପୁଲିସ ବନ୍ଦୋବସ୍ତ ହୁଏ ତାକୁ କରିବୁ ଏବଂ ମାନେ ଜାଗର ଯାତ୍ରା ଯେମିତି ପ୍ରଭୁଙ୍କ ଆଶୀର୍ବାଦରେ ଭଲ ଭାବରେ ହେବ ସମସ୍ତଙ୍କ ସହଯୋଗ କାମନା।